ଏ ହେଉଛି କୋରାପୁଟ ଜିଲ୍ଲାର ଏକ ସାପ୍ତାହିକ ହାଟ। ହାଟରେ ଚାଲିଛି କିଣାବିକା ଆଉ ବନ୍ଧୁ ଶୃଙ୍ଖଳା। ଆଦିବାସୀଙ୍କ ଜୀବନର ଅଭିନ୍ନ ଅଙ୍ଗ ହେଉଛି ହାଟ। ଏଠାରେ ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ଓ ଆବଶ୍ୟକୀୟ ଦ୍ରବ୍ୟ କିଣିନେବା ପାଇଁ ଭିଡ଼ ଦେଖିବାକୁ ମିଳେ। ଏବେ ହାଟର କିଣାବିକାରେ ନିଆରା ଏକ ଧାରା ଦେଖିବାକୁ ମିଳୁଛି। ବିଗତ କିଛି ବର୍ଷ ତଳେ ଏଠାରେ ଆଦିବାସୀ ସଂଗ୍ରହକାରୀମାନେ ବହୁତ ପରିମାଣରେ ଫୁଲଛାଡ଼ୁ, ମହୁ, ଛୁଣା, ପାଳୁଆ, କନ୍ଦା, ଛତୁ, ତୈଳବୀଜ, ଔଷଧୀୟ ଚେରମଞ୍ଜି, ଫଳ ଫୁଲ ଆଦି ବିକ୍ରି କରୁଥିଲେ। ଏବେ ସେମାନଙ୍କ ମଧ୍ୟରୁ ଅନେକ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରି ବଦଳରେ କୃଷିଜାତ ଦ୍ରବ୍ୟ ବିକ୍ରି କରୁଛନ୍ତି। ଜଙ୍ଗଲର ଘଞ୍ଚତା କମି ଆସିଲାଣି ଓ ଆଗଭଳି ଜଙ୍ଗଲଜାତ ସାମଗ୍ରୀ ମିଳୁନଥିବାରୁ ଏଭଳି ବୃତ୍ତି ଆଉ ପେଟ ପୋଷିବାରେ କାମ ଦେଉନାହିଁ ବୋଲି କହନ୍ତି ସଂଗ୍ରହକାରୀ। ସରକାର ଧାର୍ଯ୍ୟ କରିଥିବା ଦରରେ କିଣି ନେଉନଥିବାରୁ ଆଦିବାସୀ ଗାଁମାନଙ୍କରେ ଜଙ୍ଗଲ ଜୀବିକା ଏବେ ଘୋର ସଙ୍କଟରେ। କେବଳ କୋରାପୁଟ ନୁହେଁ, ରାଜ୍ୟର ଲଘୁ ବନଜାତ ଦ୍ରବ୍ୟର ବହୁଳ ଅମଳ ହେଉଥିବା କନ୍ଧମାଳ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଅନୁସୂଚିତ ଅଞ୍ଚଳର ହାଟଗୁଡ଼ିକରେ ଜଙ୍ଗଲ ସାମଗ୍ରୀ ଏବେ କାଁ ଭାଁ ବିକ୍ରି ହେଉଥିବା ବେଳେ ଏଥିରୁ ଜୀବିକା ନିର୍ବାହ କରୁଥିବା ଲୋକେ ଏବେ ହାତ ବାନ୍ଧି ବସିଛନ୍ତି। କୋଭିଡ୍ ସମୟ ଯେତେବେଳେ ସବୁ ଲକଡାଉନ୍ ଥିଲା, ଲୋକମାନେ ସେତେବେଳେ ତାଙ୍କର ବନ୍ୟାତ ଦ୍ରବ୍ୟକୁ ବିକ୍ରି କରିପାରୁନଥିଲେ। କିନ୍ତୁ ଆମର ଯେତେବେଳେ ଫାଷ୍ଟ ଫେଜ୍ ରହିଲା 2021 ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ହୁଏତ ଓଡ଼ିଶା ସରକାର କେନ୍ଦ୍ର ସରକାର ମିଶିକି ଗୋଟେ ପଦକ୍ଷେପ ନେଲେ, ଯେଉଁଠିକି ସେମାନେ 30 କୋଟି ଟଙ୍କାର ବ୍ୟବସାୟ କରିପାରିଲେ। କିନ୍ତୁ ଯେତେବେଳେ ସେକେଣ୍ଡ ୱେଭ୍ ଆରମ୍ଭ ହେଇଛି, ଏବେ ଯେଉଁ ଚାଲିଛି, ଏ ବର୍ଷ ଦେଖିଲା ମାତ୍ର 7 କୋଟି ଟଙ୍କାରେ ସେମାନେ ବ୍ୟବସାୟ କରିଛନ୍ତି, ଯେଉଁଠି ଆମ ପାଖରେ 100 କୋଟି ଟଙ୍କା ପଡ଼ିକି ରହିଛି। ଆମ ରାଜ୍ୟରେ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଦିବାସୀ, ଯାହାକି ମୋଟ ଜନସଂଖ୍ୟାର 1/4। ରାଜ୍ୟରେ ମୋଟ 98 ଲକ୍ଷ ଆଦିବାସୀ ଲୋକଙ୍କ ଭିତରୁ 63% ନିକଟରେ ଚାଷ ଜମି ନାହିଁ। ତେଣୁ ସଂଖ୍ୟାଧିକ ଆଦିବାସୀ ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। ଶାଳପତ୍ର, ଶାଳମଞ୍ଜି, ଶିଆଳପତ୍ର, କୁସୁମ ମଞ୍ଜି, ମହୁ, କରଞ୍ଜ ଓ ନିମ୍ବ ମଞ୍ଜି, ପାଳୁଅ ସମେତ 68 ପ୍ରକାରର ଲଘୁ ବନଜାତ ଦ୍ରବ୍ୟକୁ ରାଜ୍ୟ ସରକାର 2000 ମସିହାରେ ଗ୍ରାମସଭା ହାତକୁ ସଂଗ୍ରହ, ବିକ୍ରି ଓ ପ୍ରକ୍ରିୟାକରଣ ପାଇଁ ଅଧିକାର ଦେଇଥିଲେ। ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବାକୁ ନିଶ୍ଚିତତା ଦେବା ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ଏକ ଘୂର୍ଣ୍ଣାୟମାନ ପାଣ୍ଠି ବ୍ୟବସ୍ଥା କରିଥିଲେ। ଚଳିତ ବର୍ଷ ଶାଳମଞ୍ଜିର କେଜି ପ୍ରତି ମୂଲ୍ୟ 20 ଟଙ୍କା ରଖାଯାଇଥିବା ବେଳେ ଆଦିବାସୀମାନେ କେଜି ପ୍ରତି 5 ଟଙ୍କା ଦରରେ ବିକ୍ରି କରି ଶୋଷିତ ହେଉଥିବା ଅଭିଯୋଗ ଉଠିଛି। ଆଦିବାସୀ 110 ପ୍ରକାରର ବନଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ବେଳେ ଏଥିରୁ ମାତ୍ର 20ରୁ 25 ଦ୍ରବ୍ୟ ବ୍ୟବସାୟ ହେଉଛି ଓ ସେଥିରୁ ସର୍ବନିମ୍ନ ମୂଲ୍ୟ ମିଳିବା କଷ୍ଟକର ହେଉଛି। ଏବେ ବି ଦେଖିଛୁ, ଯେଉଁ ଶାଳମଞ୍ଜି 20 ଟଙ୍କାରେ ଥିଲା, ଲୋକମାନେ 5 ଟଙ୍କା, 6 ଟଙ୍କା, 9 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି। ଯେଉଁଠି 20 ଟଙ୍କା ଯଦି MSP ସେମାନେ ବିକ୍ରି କରିପାରିଥାନ୍ତେ ତାହେଲେ ସେମାନେ ପାଇପାରିଥାନ୍ତେ। ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତା ପାଇଁ ସ୍କିମ୍ ସବୁ ରହିଛି। ଓଡ଼ିଶା ସରକାର ଯଦି ତାର ଯଥେଷ୍ଟ ସମୟ ପୂର୍ବରୁ ୟା ଉପରେ ନିଷ୍ପତ୍ତି ନେଇକି କାର୍ଯ୍ୟକାରୀ କରାଇପାରିବେ, ତାହେଲେ ଓଡ଼ିଶାର ଆମର ପାଖାପାଖି ଯେଉଁ 98 ଲକ୍ଷ ଆଦିବାସୀ ପପୁଲେସନ୍ ରହିଛନ୍ତି, ସେମାନେ ଏଥିରେ ବେନିଫିଟ୍ ହୋଇପାରିବ। ଆମ ରାଜ୍ୟର 67% ଗାଁ ଜଙ୍ଗଲ ନିକଟରେ ରହିଛି। 78% ଆଦିବାସୀଙ୍କୁ ଆଶ୍ରୟ ଦେଇଛି ଜଙ୍ଗଲ। ରାଜ୍ୟର 1/3 ବାସିନ୍ଦା ଜୀବିକା ପାଇଁ ଜଙ୍ଗଲ ଜମି ଉପରେ ନିର୍ଭରଶୀଳ। ନିଘଞ୍ଚ ଜଙ୍ଗଲ, ପାହାଡ଼ ଆଉ ଝରଣା କୂଳରେ ଗଢ଼ି ଉଠିଥିବା ଆଦିବାସୀ ବସତି ପ୍ରକୃତି କଳରେ ବିକଶିତ ହୋଇଥିଲେ ହେଁ ଏମାନଙ୍କଠାରୁ ଜଙ୍ଗଲକୁ ବିକାଶ ନାଁରେ ହଡ଼ପ କରାଯିବାର ପ୍ରକ୍ରିୟା ଏମାନଙ୍କ ସାଂସ୍କୃତିକ, ଭୂମିଗତ ଓ ଭାଷା ନିଶ୍ଚିହ୍ନ କରାଇବାରେ ଲାଗିଛି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଆଦିବାସୀ ମୁଖ୍ୟ ସ୍ରୋତଠାରୁ ଦୂରେଇ ଯାଇଛନ୍ତି। ଦେଶରେ ମୋଟ 5.43 ମିଲିୟନ ପରିବାର ମଧ୍ୟରୁ ସର୍ବନିମ୍ନ 1.5 ମିଲିୟନ ପରିବାର ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଆଇନରୁ ସୁଫଳ ପାଇବାର ସମ୍ଭାବନା ଥିବାବେଳେ ମୋଟ ପଞ୍ଜୀକୃତ ଜଙ୍ଗଲ ଜମିର 4.38% ଜମି ଏହି ଆଇନ ଅନୁସାରେ ପ୍ରଦାନ କରାଯାଇଛି। ରାଜ୍ୟରେ ମାତ୍ର 5,507 ଗୋଷ୍ଠୀ ଅରଣ୍ୟ ସମ୍ବଳ ଉପରେ ଅଧିକାର ମଞ୍ଜୁର ହୋଇଥିବା ବେଳେ 3,857 ଶିରୋନାମା ବିତରିତ ହୋଇଛି, ଯାହା ଅତ୍ୟନ୍ତ ନଗଣ୍ୟ। ରାଜ୍ୟରେ 587 ବନଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନଥିବାରୁ ଆଦିବାସୀଙ୍କ ବିକାଶ ଅଧା ରାସ୍ତାରେ ଲଟକି ରହିଛି। ଏଇଟା ଚାଷ ଜମି କରିଛୁ ଆମଟା ନେଇ, ଏଇଟା ତ ଦାଦା ଆଉ ବାପା ସିଆଡ଼ୁ କେତେ ବର୍ଷରୁ ଚାଷ କରି ଆସୁଛି ଆଉ ଆଉ ଏଇଟା ସରକାର ଟିକେଟ୍ ଦେବା କଥା, ଏବେ ପର୍ଯ୍ୟନ୍ତ କିଛି ଦେଇନାହିଁ। ଏଇଟା ଏଇଟାରେ ଆମର ପେଟ ପୋଷ ହେଉଛୁ ଆଉ ଏମିତି ବହୁତ ଇଏରେ, ଆଉ ସରକାର କିଛି ଟିକେଟ୍ କରୁନାହାନ୍ତି। ଆଦିବାସୀ ଲୋକଙ୍କୁ ମିଛ କଥା କହିକିରି ବର୍ତ୍ତମାନ ଶାସନ କାଦିରେ ବସିଛି। ତେଣୁ ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ସମଗ୍ର
गरीब लोक पारे जंगल जमीर पट्टा घर डी पट्टा सिलिंग बही पत्र जमीर बंटन जदि कराने निश्चित भाव हूँ तीव्र आंदोलन शीतवार हो सरकार दायरे राज्य 31,918 जंगल कड़ गाँवर 70,00,000 आदिवासी लोकों हाथ एवं धीरे धीरे खसी जाऊँगी जंगल जहाँकि आगामी दिन में क्षुधा अनाहार और पलायन भली समस्या को सामना को आनी पारे। ब्यूरो रिपोर्ट अर्गस न्यूज़।